तो गाइस वेलकम वेलकम मेरा स्वागत है। हेलो गाइस वेलकम माय वेलकम आपका स्वागत है यहाँ मेरे कैमरा पर। फोटोग्राफर देखो ये छुआ गुटी वाला मूड है ऊपर याद रखो सपोर्ट देखो तो केमती लागू मिकू केमती लागुची आगे बात पड़ते ना करो ठीक हो बोलना पचास आसी गोटे हाँ केमती लागुची ଏବେ ଉଠିବନି କାହାରି କଲ୍
ଏବେ ଆମେ ଯାଉଛେ ମାଛ ଆଣିବା ପାଇଁ ଆମେ ଯାଉଛେ ମାଛ ସେ ମାଛ ଆସେ ଦେଖିବା ସେଇଠି ଗଲେ ଯୋଉ ଲୁଣି ମାଛ ମିଳିବ ସେଇ ଲୁଣି ମାଛ ଆସେ ଦେଖେ ଜଣା ନାହିଁ କଣ अच्छा ठीक है अच्छा अच्छा किती जाऊ नाही ସେପାରି ଯିବା ବୋଲତେ ଏପାର କିସ ସେପାରି ଯିବା ଆରପଟ ଯିବା ଯୋଉଠୁ ଆଇଲେ ଘୁରିକି ଯୋଉଠୁ ଘୁରିକି ଆଇଲେ ସେଇଠି ଯିବା ନା ଖାଲି ଦି ଚାର ଜଣ ଚାଲ ମାଛ କିଛି ଦେଖ ଏମିତିକା କିଛି ଏଠିକାର ପରିବେଶ କେତେ ସାରା ବୁଟୁବୁଟି ଆସିଛି କେତେ ସାରା ଏଇ ରାମ ବାବା ଖାଲି ବଦମାସି ହଉଛି କେତେ ବଦମାସି ହଉଛୁ ଆଉ ହବୁନି ତ ଆଉ ବଦମାସି ହଉ ଭଲ ଛୁଆ ହବୁ ତ ଭଲ ଛୁଆ ହଉ ସେ ଏବେ ଆଜିଠୁ ଭଲ ଛୁଆ ହେଇଗଲା ରାମ ବାବା ତମେ ଆଜିଠୁ ଭଲ ଛୁଆ ତ କେତେ ସବୁ ଆସିଛନ୍ତି ଲୋକ ତ ଏବେ ମେନ୍ ଜାଗାକୁ ଯିବା ସେଠି ଯାଇ ସବୁ କିଛି ଦେଖା ଦେଖି କରିବା ସେ ବିଷୟରେ ଆସେ କିଏ ଏଇ ଯେ ବାରଣୀ ଆସନ୍ତି ଦୀପ ଆଣନ୍ତି ସେଟା ଖାଏ ତ ଲୋକ ନାହାନ୍ତି हाँ ସେଇଠି ଜଗା ବସେଇ ଜାଗାର